ଦେଖନ୍ତୁ, ସୁଭଦ୍ରାରେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଛନ୍ତି। କାଲି ଯାହା ଆପଣମାନଙ୍କ ପାଖେ ବି ଖବର ଥିବ, ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ। ତେଣୁ ମୁଁ ଭାବୁଛି ଇଏ ନିଜର ଗୋଟେ ଇତିହାସ କି ଆମେ କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି, ଯାହା ପାଇଁ ମନ୍ତ୍ରୀ ହିସାବରେ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କୁ ସାଧୁବାଦ ଜଣଉଛି କି ଡିଜିଟାଲାଇଜେସନରେ ବି ମହିଳାମାନେ ପଛରେ ନାହାନ୍ତି, ଘରୁ ବାହାରି ନିଜକୁ ଉତ୍କୃଷ୍ଟ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି। ଆଜି କାଲି ଯାହା ହେଇଥିଲା ମୋତେ ଲାଗୁଛି ଟାର୍ଗେଟ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।